ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟ କ୍ୟାମ୍ପ କରି ଆଦିବାସୀଙ୍କୁ ଯୋଗାଇଲେ ସ୍ୱାସ୍ଥ୍ୟ ସେବା। ଆନ୍ଦପୁର ଉପଖଣ୍ଡ ବାଉଁଶଗଡ଼ ପଞ୍ଚାୟତ ଜଙ୍ଘାର ଗାଁର ପାତାଳଶୁଣି ଉଚ୍ଚ ବିଦ୍ୟାଳୟରେ ନୂତନ ଦିଗନ୍ତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ପକ୍ଷରୁ ସ୍ୱାସ୍ଥ୍ୟ କ୍ୟାମ୍ପର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ଆଦିବାସୀ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରାଯିବା ସହିତ ନିଃଶୁଳ୍କ ମେଡିସିନ ଯୋଗାଇ ଦେବା ସହିତ ଅଧିକ ଚିକିତ୍ସା ପାଇଁ ବ୍ୟବସ୍ଥା କରାଯିବ ବୋଲି ପ୍ରକାଶ କରାଯାଇଛି। ତେବେ ଏହାଦ୍ୱାରା ଏହି ଅଞ୍ଚଳର ଆଦିବାସୀମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାରେ ପରିବର୍ତ୍ତନ ଆସିପାରିବ ବୋଲି ମତ ପ୍ରକାଶ ପାଇଛି। ଆପଣ ଜାଣିଛନ୍ତି, ସିୱାଇଡି ସାଧାରଣତଃ ଆମର ଯେଉଁମାନେ ପଛୁଆ ଅଞ୍ଚଳରେ ରହିଛନ୍ତି, ବ୍ୟାକୱାର୍ଡ଼ ରହୁଛନ୍ତି, ସେମାନଙ୍କ ପାଇଁ କାମ କରିଥାଏ। ଆମେ ସାଧାରଣତଃ ଯେଉଁମାନେ ରହୁଛନ୍ତି ଆମର ଆଦିବାସୀ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ଼ କାମ କରୁ। ଏବେ ଆମେ ଆନନ୍ଦପୁର ବ୍ଲକରେ ଜୀବନ ଜୀବାରେ କାମ କରୁଥିଲୁ, ତାକୁ ଟିକେ ଏକ୍ସପାନସନ୍ କରିବାକୁ ଚାହୁଁଛୁ, ଯେଉଁଟାକି ସ୍ୱାସ୍ଥ୍ୟ ଆଉ ଶିକ୍ଷା ଉପରେ। ତେଣୁ ଆମର ଏଇଟା ଗୋଟେ ପ୍ରଥମ ପଦକ୍ଷେପ ଯେ ଗୋଟେ ସ୍ୱାସ୍ଥ୍ୟ ଶିବିର କରି ଲୋକମାନଙ୍କର ସ୍ୱାସ୍ଥ୍ୟ ସମସ୍ୟା କ'ଣ ଜାଣିବା ଏବଂ ତାକୁ ନେଇ ଆମେ ଆଗାମୀ ଦିନରେ କେମିତି ଏମାନଙ୍କର କମ୍ୟୁନିଟି ହେଲ୍ଥ ପାଇଁ କାମ କରିପାରିବୁ, ତାପରେ ଆମେ ବାହାର କରିବୁ। ନା, ପରୀକ୍ଷା ପରେ ପଦକ୍ଷେପ ନିଆଯିବ। ସ୍ୱାସ୍ଥ୍ୟ ପରୀକ୍ଷା ଦିଆଯିବ ଏବଂ ତାକୁ ଜାଣିକିରି ଆମେ ତାପରେ ଆଗକୁ ପଦକ୍ଷେପ ନେବୁ।